ଲୁସିପାରାର ଦୁଇଟି ଝିଅ ଥିଲେ, ଟୁନି ଓ ମନି। ଠିକ୍ ତାଙ୍କର ବାହାଘର ବୟସରେ ହିଁ ଲୁସିର ଦେହ ଖରାପ ହେଇଗଲା। ପିଲାମାନେ, ମୋର ଦେହ ବହୁତ ଖରାପ। ମୋର ଯିବାର ସମୟ ଆସିଯାଇଛି। ମୁଁ ମୋ ତରଫରୁ ମୋର ସମ୍ପତ୍ତିକୁ 2 ଭାଗ କରି ତୁମ 2 ଜଣଙ୍କୁ ଅଧା ଅଧା ଭାଗ ଦେଇଛି। ତୁମେ 2 ଜଣ ବହୁତ କଷ୍ଟ କରି ତାହାକୁ ଆହୁରି ବଢ଼େଇବ। ଲୁସିପାରା ନିଜର ସମ୍ପତ୍ତିର କାଗଜ ସେ 2 ଜଣଙ୍କ ନାଁରେ କରି ନିଜ ଶେଷ ନିଶ୍ୱାସ ତ୍ୟାଗ କଲା। 2 ଜଣ ବହୁତ ଦୁଃଖୀ ହେଲେ। ପୁଣି ସେ 2 ଜଣ ସମ୍ପତ୍ତିର ନିଜ ନିଜ ଭାଗ ନେଇକି ଅଲଗା ଅଲଗା ହେଇଗଲେ। ଟୁନି ଭାବିଲା ତା ପାଖରେ ବହୁତ ଟଙ୍କା ଅଛି, ସେଥିପାଇଁ ସେ ଦୁନୁମିଟୁ କାଲୁକାଉ ସହିତ ମିଶିଲା।